ବାରବାଟୀ ନଦୀରେ ନିର୍ମାଣଧୀନ ସେତୁକୁ ସଂଯୋଗ କରିବା ପାଇଁ ଚାଲିଛି ରାସ୍ତା କାମ। ଆପଣ ଭାବୁଥିବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସରକାର ଏମିତି ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି, ମାତ୍ର ତାହା ନୁହେଁ। ଏ କାମ ସରକାର ନୁହେଁ, ବରଂ ଗାଁ ଲୋକଙ୍କ ଦୁଃଖ ସହିପାରିଲେନି ବୋଲି ଗାଁର ଗଙ୍ଗାଧର ବାବୁ ନିର୍ମାଣ କରିଛନ୍ତି ସେତୁ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ। ଯେଉଁ ଗଙ୍ଗାଧର ଆମ ଗାଁର ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ କହୁଛନ୍ତି ମିଶୁମର ଦେହ ଏଦେଶ ମାଟିରେ ଗ୍ରାମବାସୀ ଚାଲି ଯାଆନ୍ତୁ ପିଠିରେ, ତାଙ୍କର ଏଇ ଯେଉଁ ବଳିଦାନ, ତାଙ୍କର ଏଇ ଯେଉଁ ଅର୍ଥ ବଳିଦାନ, ଯିଏ ନିଜସ୍ୱ ପାଇଁ କିଛି ଖର୍ଚ୍ଚ କରୁନାହାନ୍ତି କିନ୍ତୁ ଦେଶ ପାଇଁ ଜାତି ପାଇଁ ପୁରା ଅର୍ଥକୁ ବ୍ୟୟ କରିଦେଉଛନ୍ତି, ସେଥିପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଗ୍ରାମବାସୀ ଏଇ ଅଞ୍ଚଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। କେନ୍ଦୁଝର ଜିଲ୍ଲାର କାନପୁର, ସୋସ, ନିଉଦାନୀ, ଦନେଇପୁର ଗାଁ ଦେଇ ବହିଯାଇଛି ଶାଳନ୍ଦୀ ନଦୀ। ନଦୀର ଏପାଖରେ ଜୀବନ, ଆରପଟେ ଜୀବିକା। ଜୀବିକା ପାଇଁ ଲୋକଙ୍କୁ ପାଣିରେ ପହଁରି କିମ୍ବା ବାଉଁଶ ଭେଳାରେ ଯାଇ ନଦୀ ଆରପଟେ ଚାଷବାସ କରିବାକୁ ପଡ଼ିଥାଏ। ଅନେକ ସମୟରେ ତ ଲୋକମାନେ ଦୁର୍ଘଟଣାରେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ନଦୀରେ ପୋଲଟିଏ କରିବା ପାଇଁ ଗାଁ ଲୋକ, ନେତା, ପ୍ରଶାସନ ନିକଟରେ ଯେତେ ନେହୁରା ହେଲେ ବି କେହି ଶୁଣିଲେନି। ଶେଷରେ ଗାଁର ଅବସରପ୍ରାପ୍ତ ପ୍ରାଣୀ ନିରୀକ୍ଷକ ଗଙ୍ଗାଧର ରାଉତ କାର କିଣିବାକୁ ସଞ୍ଚିତ କରି ରଖିଥିବା ପେନ୍ସନ୍ ଟଙ୍କାରେ ଶାଳନ୍ଦୀ ନଦୀରେ ପୋଲ ତିଆରି କରିବାକୁ ନିଷ୍ପତ୍ତି ନେଲେ। ମାର୍ଚ୍ଚ 2018ରେ ଆରମ୍ଭ ହେଲା ପୋଲ ନିର୍ମାଣ କାମ। 210 ଫୁଟ ଲମ୍ବ, 10 ଫୁଟ ଓସାରର ପୋଲ ନିର୍ମାଣ ପାଇଁ ଖର୍ଚ୍ଚ ହେଲା 18,10,000 ଟଙ୍କା। ଗଙ୍ଗାଧର ପୋଲର ନାମ ଦେଲେ ପିଉସା ପୁତୁରା ପୋଲ। 2018 ପୋଲ ଆରମ୍ଭ ହୋଇ 2019ରେ ସରିଯାଇଥିଲେ ସୁଦ୍ଧା ତାର ଉଭୟପଟ କନେକ୍ଟିଂ ରୋଡ଼ ସରକାରଙ୍କୁ ଯେତେ କହିଲେ ସୁଦ୍ଧା ସେମାନେ କଲେ ନାହିଁ। ତା ସହିତ ସେ କହିଲେ ଏଠି କେବେ ରାସ୍ତା ସମ୍ଭବ ହୋଇପାରିବ ନାହିଁ, ଇଞ୍ଜିନିୟରମାନଙ୍କ ରାସ୍ତା କେବେ ସମ୍ଭବ ହୋଇପାରିବନି। ତାଙ୍କ କହିବା ଅନୁସାରେ ଏହି ବର୍ଷ ଆମେ ଏଇ ଯେଉଁ ନଭେମ୍ବର ମାସ କତିରୁ କାମ କାର୍ଯ୍ୟ ଆରମ୍ଭ କରି କନେକ୍ଟିଂ ରୋଡ଼ କରି ତାକୁ କାଲି ପୁରା କଂକ୍ରିଟ CC ରୋଡ଼ରେ ପରିଣତ କରିବି। ଯେଉଁ ମୋ ପାଖରେ ପଇସା ଅଭାବ ଥିଲା, ମୋ ପୁଅ, ଝିଅ, ବୋଉ ଆଉ ନାତି ମାନେ ସାହାଯ୍ୟ କରି କିଛି ପୋଲଟିକି ନାଇଁ କଂକ୍ରିଟ ରୋଡ଼ଟିକି ସେ ସମାପ୍ତ କରିବାକୁ କହିଛନ୍ତି। ମୁଁ ଚେଷ୍ଟା କରୁଛି କାଲି ପୁରା କମ୍ପ୍ଲିଟ ହୋଇଯିବ, CC ରୋଡ଼ଟା ପୁରା କମ୍ପ୍ଲିଟ ହୋଇଯିବ। ଗତବର୍ଷ ମେ ମାସରେ ପିଉସା ପୁତୁରା ସେତୁକୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ ଗଙ୍ଗାଧର, କିନ୍ତୁ ସେତୁ ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତା ନଥିବାରୁ ଲୋକେ ଏହାକୁ ବ୍ୟବହାର କରିପାରିନଥିଲେ। ସୋସ, କାନପୁର, ଦନେଇପୁର ଆଦି ଗାଁର ଲୋକେ ଏନେଇ ସ୍ଥାନୀୟ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆଣିଥିଲେ, ମାତ୍ର ଫଳ କିଛି ମିଳିଲାନି। ବର୍ଷାଧିକ କାଳ ପୋଲଟି ଅବ୍ୟବହୃତ ହୋଇ ପଡ଼ିରହିବା ଗଙ୍ଗାଧର ବାବୁଙ୍କୁ ବ୍ୟଥିତ କଲା। ପୋଲ ନିର୍ମାଣ କରି ଯଦି ଲୋକମାନେ ଯିବା ଆସିବା କରିନପାରିବେ, ତେବେ ପୋଲ ନିର୍ମାଣ କରି ଲାଭ କ'ଣ? ଗଙ୍ଗାଧର ବାବୁ ପୁନର୍ବାର ନିଜ ଉଦ୍ୟମ ଓ ପରିବାର ଲୋକଙ୍କ ସହଯୋଗରେ 8,00,000ରୁ ଅଧିକ ଟଙ୍କା ଖର୍ଚ୍ଚ କରି 150 ମିଟର ଲମ୍ବ ଓ 14 ଫୁଟ ଓସାରର ଏକ ସଂଯୋଗୀକରଣ ରାସ୍ତା ନିର୍ମାଣ କରିଛନ୍ତି। ଏପରିକି ପୁରସ୍କାର ଭାବେ ପାଇଥିବା 1,00,000 ଟଙ୍କାକୁ ମଧ୍ୟ ସେହି ରାସ୍ତା ନିର୍ମାଣରେ ଲଗାଇଛନ୍ତି। ଯେ ରାସ୍ତା ନଥିଲା, ପୋଲ ନଥିଲା, ପୋଲ ଉପରେ ବହୁତ ଦୁର୍ଘଟଣା ବି ଘଟୁଥିଲା। ପୋଲ ନଥିବାରୁ ନଦୀ ପାହାରକୁ ଯିବାକୁ କଷ୍ଟ ହେଉଥିଲା। ଦନେପୁର ଗାଁ ଯେଉଁ ପଢ଼ିଆପଲ୍ଲୀ ପଞ୍ଚାୟତ ଆରପଟରେ ଅଛି, ସେମାନେ ଆସିବା ପାଇଁ ବହୁତ ଅସୁବିଧା ଟିକେ ହେଉଥିଲେ। ତାଙ୍କର ପିଲାଛୁଆ ପାଠ ପଢ଼ିବା ପାଇଁ ସମସ୍ତେ ନିର୍ଭର କରୁଥିଲେ କାନପୁର ଗାଁ ଉପରେ। ଆମର ଏଇ ଯେଉଁ ଶାଳନ୍ଦୀ ନଦୀରେ ଯେଉଁ ଦୁଃଖ ଭୋଗ କରୁଥିଲୁ, ଯେଉଁ ଗଙ୍ଗାଧର ରାଉତ ଯିଏ ତାଙ୍କର ପେନ୍ସନ୍ ପଇସାରେ ପୋଲଟିଏ ନିର୍ମାଣ କରିଦେଲେ, କିନ୍ତୁ ଲିଙ୍କ ରାସ୍ତା ନଥିବାରୁ ଆମେ ବହୁତ ଦୁଃଖ ଅନୁଭବ କରୁଥିଲୁ। ସାଇକେଲରେ କାନ୍ଧେଇକି ଭାର କାନ୍ଧେଇକି ସେପଟେ ଚାଷବାସ କରି ଆମେ ବହୁତ କଷ୍ଟ ଅନୁଭବ କରୁଥିଲୁ, କିନ୍ତୁ ସେ ଆମର ଏଇ ଦୁଃଖ ସହି ନପାରି, ପାଞ୍ଚ ଖଣ୍ଡ ପଞ୍ଚାୟତର ଦୁଃଖ ସହି ନପାରି ପୁନର୍ବାର ତାଙ୍କର ଯେଉଁ ବଳକା ପଇସା ଅନ୍ୟ ପଇସା ପରିବାରଙ୍କଠାରୁ ସଂଗ୍ରହ କରି ସଞ୍ଚୟ କରି ଲିଙ୍କ ରାସ୍ତାର ବର୍ତ୍ତମାନ ନିର୍ମାଣ କରୁଛନ୍ତି, ଯାହାର ଅନୁମାନିକ 6-7 ଲକ୍ଷ ଟଙ୍କାରୁ କମ୍ ହେବ ନାହିଁ। ଲୋକଙ୍କ ପାଇଁ ଏଭଳି ନିଃସ୍ୱାର୍ଥପର କାର୍ଯ୍ୟ କରିଥିବା ଗଙ୍ଗାଧର କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ସମଗ୍ର ଦେଶବାସୀଙ୍କ ପାଇଁ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ।